ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବି ନେଇ ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ଅନୁନ୍ନତ ଓ ପଛୁଆ ବ୍ଲକ ଅଟେ। ଆଜି ଗୋଲାମୁଣ୍ଡା ବ୍ଲକ ଡକ୍ଟିକାରୀ ଗ୍ରାମ ପଞ୍ଚାୟତର ଗୁଦୁଡ଼ୁଗୁମା ଝୁଲନବର ଅତଲା ଅମୁର୍ଲାପଦ କଙ୍କଡ଼ା ଝୋଲ ସମେତ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଏସ୍ସି ଏବଂ ଓବିସି ବର୍ଗର ହିତାଧିକାରୀମାନେ ବହୁ ବର୍ଷରୁ ଚାଷ କରି ଆସୁଥିବା ସେହି ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ପାଇଁ ଆଜି ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦୀର୍ଘ ବର୍ଷ ହେବ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ଏବଂ ଆଗାମୀ 3 ଜାନୁଆରୀ 2022 ସୁଦ୍ଧା ତାଙ୍କୁ ପଟ୍ଟା ପ୍ରଦାନ ନ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ନକ୍ଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି କମଳ ପାନ ଦୟାବାଗ ସୁନ୍ଦର ସାଗର ଲବରାମ ଦୁର୍ଗା ପ୍ରକାଶ କରିଛନ୍ତି। ଧର୍ମଗଡ଼ ପ୍ରଖଣ୍ଡରୁ ଶ୍ୟାମଚନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।